ପୋଲିସ ଚାକିରି କରାଇଦେବି କହି ଠକିଥିଲା। ଟଙ୍କା ନ ଫେରାଇବାରୁ ଠକକୁ ଅପହରଣ କଲେ ଦୁଇ ଯୁବକ। ସ୍ତ୍ରୀଙ୍କ ଅଭିଯୋଗ ପରେ ବନ୍ଧା ହେଲେ ଠକ ଓ ଅପହର୍ତ୍ତା। ନିଜକୁ ବ୍ଲକ ବ୍ରାଞ୍ଚ ଶିକ୍ଷକ କହୁଥିଲା, କିନ୍ତୁ ପୋଲିସ ଚାକିରି କରାଇଦେବାର କ୍ଷମତା ଅଛି କହି ଲୋକଙ୍କୁ ଠକୁଥିଲା। ସଦାନନ୍ଦ ବେହେରା ନାମକ ଏହି ଠକ କିନ୍ତୁ ନା ଚାକିରି କରାଇଦେଲା ନା ଟଙ୍କା ଫେରାଇଲା। ସ୍ଥିତି ଏପରି ହେଲା ଯେ ଠକେଇ ଟଙ୍କା ଫେରସ୍ତ ନ ପାଇ ଠକକୁ ଅପହରଣ କଲେ ଦୁଇ ଯୁବକ। ଆଉ ଠକଙ୍କ ସ୍ତ୍ରୀଙ୍କ ଏତଲା ପରେ ଠକ ସହ ଅପହରଣକାରୀଙ୍କୁ ବାନ୍ଧିଲା ଚନ୍ଦକା ପୋଲିସ। ଏଭଳି ରୋଚକ ଘଟଣା ଏବେ ରାଜଧାନୀରେ ଆଲୋଡ଼ନ ସୃଷ୍ଟି କରିଛି। ଶୁଣନ୍ତୁ ଠକେଇ ପରେ କ'ଣ କହି ସଫେଇ ଦେଉଛି ଅଭିଯୁକ୍ତ ସଦାନନ୍ଦ ବେହେରା। ଯେଉଁ ପଇସା ପତ୍ର ଝାମଲା ହେଇଥିଲା ଆମେ ତାକୁ ଆପୋଷ ସମାଧାନ ମଧ୍ୟରେ ସମାଧାନ କରିବାକୁ ବର୍ତ୍ତମାନ ବସି ସମାଧାନ କରି ମୁଁ ଭବିଷ୍ୟତରେ ଆଜି ବି କହୁଛି କୌଣସି ଲିଗାଲ ଆକ୍ସନ ପୋଲିସ ପାଖରେ ନେବି ନାହିଁ। ଆଜିର ମ୍ୟାଟର କୌଣସି ଆକ୍ସନ ନେବି ନାହିଁ। ମୋତେ କେହି ମାରାମତି କରୁନାହାନ୍ତି, ଆମେ ବସିକି ସମାଧାନ କରିବା ପାଇଁ ଗୋଟେ ଜାଗାରେ ଆମେ ବସିବା ପାଇଁ ଯାଉଛୁ ସମାଧାନ କରିବୁ। ମିଳିଥିବା ସୂଚନା ଅନୁସାରେ ଜୁଲାଇ 9ରେ ସଦାନନ୍ଦଙ୍କୁ ଏକ କାର୍ରେ ଅପହରଣ କରିଥିଲେ ପ୍ରମୋଦ ମହାନ୍ତି ଓ ସନ୍ତୋଷ ପଟ୍ଟନାୟକ। ଚନ୍ଦକା ଅଞ୍ଚଳରୁ ଉଠାଇ ନେଇ ଖୋର୍ଦ୍ଧାର ଏକ ଫାର୍ମ ହାଉସ୍ରେ ରଖିଥିଲେ। ଏତଲା ପରେ ପୋଲିସ ଚଢ଼ାଉ କରି ଅପହରଣକାରୀଙ୍କ କବଳରୁ ସଦାନନ୍ଦକୁ ଉଦ୍ଧାର କରିଥିଲା। ଉଭୟ ଠକେଇ ଓ ଅପହରଣ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତେବେ ସଦାନନ୍ଦ ଆଉ କାହାଠାରୁ ଚାକିରି ଦେବା ନାଁରେ ଠକେଇ କରିଛି କି ନାହିଁ ସେ ଦିଗରେ ତଦନ୍ତ କରୁଛି ପୋଲିସ। ରଶ୍ମିତା ବେହେରାଙ୍କ ହଜବେଣ୍ଡ ଯିଏ ଥିଲେ ସଦାନନ୍ଦ ବେହେରା, ସେ 3,500 ଟଙ୍କା ନେଇଛନ୍ତି ତାଙ୍କୁ ପୋଲିସ ଚାକିରି କରିଦେବା ପାଇଁ ଏଇ ଦୁଇ ଜଣ ପିଲାଙ୍କ ପାଖରୁ, ପ୍ରମୋଦ କୁମାର ମହାନ୍ତି ଆଉ ଜଣେ ସନ୍ତୋଷ ପଟ୍ଟନାୟକ। ତ ସେମାନଙ୍କୁ ବାରମ୍ବାର ସମୟ ଦେଇକି ପଇସା ଫେରି ନଉଥିଲେ, ଯେଉଁଥିପାଇଁ ସେ ତାକୁ କିଡ଼ନାପ୍ କଲେ ବୋଲି ଆଡମିଟ୍ କଲେ ପୋଲିସ ସାମ୍ନାରେ। ତ ଆମେ ତାଙ୍କ ରଶ୍ମିତା ବେହେରାଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା ଅଲରେଡ଼ି, ଗୋଟେ କିଡ଼ନାପିଂ କେସ୍ 365ରେ। ତାପରେ ଏଇ ଯେଉଁ ୟାଙ୍କର ଯେଉଁ କିଡ଼ନାପର ଯେଉଁମାନେ ତାଙ୍କ ରିପୋର୍ଟରେ ବି ଆଉ ଗୋଟେ କେସ୍ କରାଗଲା ଏଗ୍ନେଷ୍ଟ ସଦାନନ୍ଦ ବେହେରାଙ୍କ ବିରୁଦ୍ଧରେ ଚିଟିଂରେ। ତ ଉଭୟ ପକ୍ଷଙ୍କୁ ଆରେଷ୍ଟ କରାଗଲା ଏବଂ ଗୃହଙ୍କୁ ତିନି ଜଣ ଯାକୁ ଗତକାଲି ରାତିରେ ଫରୱାର୍ଡ଼ କରାଗଲା, ତିନି ଜଣ ଯାକ ଦୁଇଟା ଅଲଗା ଅଲଗା କେସ୍ରେ। ଗିରଫ ପରେ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।